ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର କାହାଣୀ ମାଧ୍ୟମରେ। ତେବେ ଆସନ୍ତୁ, ସେହି କାହାଣୀଟିକୁ ଶୁଣିବା। ଏକୁଟିଆ ଚାଲିବା ଶିଖନ୍ତୁ, ଲକ୍ଷ୍ୟ ହାସଲ କରିପାରିବେ। ଆପଣମାନେ ଆପଣଙ୍କ ଜୀବନରେ ଯେକୌଣସି କାମ ସାଥୀ ହୋଇ କରିବାରେ ଖୁସି ଓ ଆନନ୍ଦ ଲାଭ କରିଥିବେ, କିନ୍ତୁ ତାହା ଚିରସ୍ଥାୟୀର ଖୁସି ଓ ଆନନ୍ଦ ନଥାଏ। ବାସ୍ତବିକ ଜୀବନରେ ସେହି ବ୍ୟକ୍ତି ସଫଳ ହୋଇଥାଏ, ଯିଏ ଏକୁଟିଆ ଚାଲିବାରେ ବିଶ୍ୱାସ ରଖିଥାଏ। ଆପଣମାନେ ଯଦି କିଛି ନୂଆ ଓ ଭଲ କରି ଆପଣଙ୍କ ଜୀବନକୁ ବଦଳାଇବାକୁ ଚାହୁଁଛନ୍ତି, ତେବେ ସମୟକୁ ଉତ୍ତମ ରୂପେ ବ୍ୟବହାର କରିବାକୁ ଶିଖନ୍ତୁ। ବର୍ତ୍ତମାନ ଆପଣ ଯଦି ସମୟକୁ ସମ୍ମାନ ଦେବେ, ଦିନେ ସେହି ସମୟ ଆପଣଙ୍କୁ ସମ୍ମାନ ଜାଗାରେ ପହଞ୍ଚାଇ ଦେବ। ହଁ, ଏକୁଟିଆ ସମୟ ବୋଝ ଲାଗିଥାଏ, କିନ୍ତୁ ଯେଉଁ ବ୍ୟକ୍ତି ଏକୁଟିଆ ସମୟକୁ ନିଜର ଅସ୍ତ୍ର ରୂପେ ବ୍ୟବହାର କରି ଆଗକୁ ବଢ଼ିବାରେ ସାହସ ରଖେ, ସେହି ବ୍ୟକ୍ତି ସଫଳତାର ଶିଖର ପର୍ଯ୍ୟନ୍ତ ପହଞ୍ଚି ପାରିବ। ଯାହାର ଯେମିତି ନିନ୍ଦା କରିବାର ଅଛି, କରନ୍ତୁ, କିନ୍ତୁ ଦିନେ ସେହି ନିନ୍ଦା ସମୟର ସାଥେ ସାଥେ ବଦଳିଯିବ ପ୍ରଶଂସା। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀ ଭଲ ଲାଗିଥିବ। ଜୀବନର ଲକ୍ଷ୍ୟ ପଥରେ ଆଗକୁ ବଢ଼ି ଚାଲନ୍ତୁ।